ଏଇଟା ଗୋଟେ କିଆରୀ ଆମର ହେଲା, ଯେଉଁଟା ଟିକେ ସୁଟିଂ କରିଦେଉଛି। ଆସ ଦେଖେଇ ଦେଖି ଦେଇ ଯିବ ଟିକେ, ଆଉ ଥରେ ଦଶଟା ଯାକ ହଉ ଦେଖିଦେବା ଟିକେ ସୁଟିଂ କରିଦେଲେ ଆମେ ପଛରେ କେତେବେଳେ ଆସିକି ଦେଖିପାରିବୁ। ଏକ ଏଇଟା ଏକ ଗଣିବା, ଏଇଟା ହେଲା ଦୁଇ, ଏଇଟା ହେଲା ତିନି, ଗୋଟେ ଛୋଟିଆଟେ ଏଠି ଅଛି ନାଇଁ କି ଟୋକରୀଟେ, ଚାରି ଚାରିଟା ମିଶିକି ଗୋଟେ ହବ କହୁଛ ନାଇଁ କି। ଏଇଟା ବି ଆମର, ଏଇଟା ଏମିତି କ'ଣ ହେଇଛି ସବୁ ଏଠି ଦିଆହବ, ପୁରା ଦିଆହବ, ପୁରା ଦିଆହବ ନାଇଁ କି। ହେଲା ପାଞ୍ଚ, ଏଇଟା ପୁରା ଗୋଟେ ନାଇଁ କି, ଏଇଟା ଗୋଟେ ତ ପୁରା ଶେଷ ଯାଏ, ଏଇଟା ଗୋଟେ ଉଡ଼ାଡ଼ ଥିଲା, ଏଇଟା ଉଠା ହେଇଯିବ ନାଇଁ କି। ହଁ ଏଇଟାକୁ ମିଶେଇକି ପାଞ୍ଚ, ଏଇଟା ଗୋଟେ କଲେ ପାଞ୍ଚ, ଉପର କିଆରୀଟା ଯୋଉ କହୁଛ କୋଉଟା, ଏଇଟାକୁ ମିଶେଇବ ଯୋଉ ଗୋଟେ ଯୋଉ ହବ, ଏଇଟା ବି ମିଶିବ, ଏଇଟା ୟା ଦେହରେ ମିଶିବ। ହଁ ଚାରିଟା ମିଶିବ ଉପରେ, ଚାରିଟା ମିଶିକି ଗୋଟେ ହବ, ଇଏ ତିନିଟା ମିଶିକି ଗୋଟେ ହବ, ସାତଟା ହେଇଛି ଏବେ ଆଉ, ଏଇ ହିଡ଼ଟା କାମ ହେଇଛି ଆଉ, ଦେଖେଇଦେବି। ତାପରେ ତାପରେ ଏଗୁଡ଼ା ଆମର ଆଉ କିଛି ନାହିଁ ଏଠି, ଏଗୁଡ଼ା ସବୁ ରହିଲା ଗ୍ୟାପ୍ ରହିଲା ଏଠି ନାଇଁ କି। ଏଇଟା କାହାର ତ୍ରିଲୋଚନ, ଏଇ ଏଇ ଯେଉଁଟା କଦମ୍ବ ଗଛ ତଳଟା ବି ଆମର, ହେଟା ଚନ୍ଦ୍ର ସାରଙ୍କର, ହେଟା ତା ପାଖଟା। ହଉ ଚାଲ ଆର ଗୁଡ଼ା ଦେଖିଦେବା, ସାତଟା ହେଲା, ଉଚ୍ଚା କରିବାକୁ ପଡ଼ିବ ସେଇଟା। ଏବେ ସବୁ କେତେ ନେଉଛନ୍ତି ମଜୁରୀ?
ସକାଳୁ ସନ୍ଧ୍ୟା ଯାଏ ଆଉ ସକାଳୁ ଆଠଟାରୁ ଏଗାରଟା ଦୁଇଟା ମିଶିଲେ ହେଲା ନଅ ଆଉ ଗୋଟେ ଆଉ ହେଟା ଆଉ ହେଟା ବଡ଼ଟେ ହେଟା ଟିକେ ବାହାରିକି ଦେଖିଦେବା ଏଇପଟେ ବାହାରି ଆଠେ ଏଇଟା ସାଙ୍ଗେ ଏଇଟା କେମିତି ମିଶେଇବ? ଏଇଟା ତ ମିଶିବନି, ଏଇଟା ଗୋଟେ, ଏଇଟା ଗୋଟେ, ଏ ଦୁଇଟାକୁ ଗୋଟେ, ଏଇଟା ମିଶିଯିବ ସିଆଡ଼େ, ଏଇଟା ମିଶିଯିବ ଦେଖିଦେବା, ଏଇଟା ଦଶ ଚାଲ କୋଉଠି ମିଶିବ ଦେଖିଦେବା ନାଇଁ। ଏଇ ବର୍ଷଟା କର ଟିକେ ଭଲରେ, ନେକ୍ସଟ ବର୍ଷକୁ ଆମେ ଟିକେ ଆହୁରି ସିମ୍ପଲ ଏଇଟା ମିଶିବ। ଏଇଟା ତ ନୁହଁ ଆମର, ଏଇଟା ଆମର ଏଇଟା ମିସ୍, ତାହେଲେ ତ ଏଗାର ହେଲା ନା? ମିଶେଇ ନଥିଲା, ହେଲା ଏଗାର ନାଇଁ କି? ଏଇଟା ଜାଣ ତାହେଲେ ତ ଏଇଟା କଦମଟା ରହିଲା ଆମର, ଏଇଟା ଆମର ଇଏର ଅଛି ତାହେଲେ, ଆମରି ପଟେ ଅଛି ଏଇ କ୍ଷେତଟାକୁ ତ କହୁଥିଲି ମୁଁ ଆମର ବୋଲି। ନାଇଁ ଗଛଟା ହାଣନି ପୁରା, ଏଇ ଟିକେ ତଳୁ, ହଁ ତଳଟା ହାଣିଦେବ। ଏଇଟା ଗୋଟେ ଚିହ୍ନ ଅଛି ନା ଆମର, ତେଣୁ ଏଇଟା ଜାଣିବାକୁ ସହଜ ହେଉଛି। ହଁ ଆଉ କ'ଣ, ଏଇ ଅଞ୍ଚଳରେ କିଛି ଗଛ ନାହିଁ ନା, କିଛି ନାହିଁ, ଏ ଗୋଟିକ ଅଛି ତ ଏଇଟା ମିଶିବ କହୁଛ ତା ସହିତ? ଏଇ ଦୁଇଟା ମିଶିବ ତାହେଲେ, ଏଇ ଦୁଇଟା ମିଶିକି ଗୋଟେ ତିନିଟା କିଆରି ସମୁଦା ହବ ଆଉ, ମାନେ ଏଇ କିଆରି ଗୋଟାଏ, ଦୁଇ ଖଣ୍ଡି ଯାକ ମିଶିକି ସେ ତିନି ଖଣ୍ଡି ଚାରି ଖଣ୍ଡି ମିଶିକି ସିଏ ଗୋଟାଏ, ଉପର ସିଏ ପାଞ୍ଚ ଖଣ୍ଡି ମିଶିକି ସିଏ ଗୋଟେ। ଆଚ୍ଛା ହଉ ହଉ ଚାଲ ଯିବା ଥର।